କୁଳଡ଼ିହା ଅଭୟାରଣ୍ୟର ଯେଉଁ ଦେବଗିରି ପାହାଡ଼ ରହିଛି, ସେହି ଦେବଗିରି ପାହାଡ଼ର ମଧ୍ୟଭାଗରେ ବସବାସ କରୁଥିବା ଆଦିବାସୀ ପରିବାର ଏବଂ ସେହି ଗାଁର ନାଁ ରହିଛି ପିଣ୍ଡାବସା ଗ୍ରାମ। ଏଠି 50ରୁ ଅଧିକ ପରିବାର ନିଜ ଜୀବନକୁ ନେଇ ପ୍ରତ୍ୟେକ ଦିନ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଆଉ ଏଠି ଅଭିଯୋଗ ଆସିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଯେଉଁ ବିକାଶ ତାହା ବହୁତ ଦୂରରେ, ଯାହାକୁ ନେଇ ଦେଖନ୍ତୁ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅନ୍ତର୍ଗତ ଦେବଗିରି ପାହାଡ଼ ଶିଖରରେ ଥିବା ଗାଁ ପିଣ୍ଡାବସା। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗ୍ରାମବାସୀ ଆଜି ବି ଏଠାରେ ପହଞ୍ଚିନି ସରକାରୀ ଯୋଜନା। ପ୍ରତିଟି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ଗାଁରେ 50ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 300ରୁ ଅଧିକ। ପାହାଡ଼ ଜଙ୍ଗଲ ପରିବେଷ୍ଟିତ ଏହି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ପାହାଡ଼ ମଧ୍ୟରେ ଗୋଟିଏ ଅଣଓସରିଆ ରାସ୍ତା ସାଜିଛି ଯୋଗାଯୋଗର ମାଧ୍ୟମ। ପିଇବା ପାଇଁ ଏମାନେ ଚୁଆ ପାଣି ବ୍ୟବହାର କରନ୍ତି। ଗ୍ରାମବାସୀଙ୍କ ପାଇଁ ବିଦ୍ୟୁତ ଲୁହ ସାତ ସପନ। ଆବାସ ଯୋଜନାରେ ଗାଁରେ ଜଣେ ଅଧ୍ୟାୟଙ୍କ ପାଖରେ ରହିଛି ଛାତ ଘର, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ନା ଶୁଣୁଛି ଜିଲ୍ଲା ପ୍ରଶାସନ ନା ନିର୍ବାଚିତ ଲୋକ ପ୍ରତିନିଧି। ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, କିନ୍ତୁ ସାର୍ ଦିଦି ଆସିପାରୁନାହାନ୍ତି। ଏ ହାତୀ ଭାଲୁ ରାସ୍ତାଘାଟ ଖରାପ, ତ ସେଥିପାଇଁ ସିଏ ଆସୁନାହାନ୍ତି। ଇଲେକ୍ଟ୍ରି ନାହିଁ, ପାଣି ବି ବହୁତ ଅସୁବିଧାରେ ପଡ଼ୁଛୁ। ଟିଓଲ ବି ଭଲ ପାଣି ହେଉନି, ଚୁଆରୁ ଆଣିକି ଖାଉଛୁ। ହଁ, ରାଜନେତାମାନେ ଆସୁଛନ୍ତି, ଭୋଟ ଇଲେକ୍ସନ୍ ଆଡ଼େ ଭୋଟ ନେଇକି ଯାଉଛନ୍ତି, କିନ୍ତୁ ରାସ୍ତାଘାଟ କରିଦେବୁ ବୋଲି ଏଇଭଳିଆ କହିକି ନେଇ ଯାଉଛନ୍ତି। ଆଉ ଆମେ ସରକାରକୁ ଏତିକି ଜଣେଇବୁ, ଆମର କରେଣ୍ଟ ଦରକାର, ରାସ୍ତାଘାଟ ଦରକାର, ଆମକୁ ସେତିକି ସୁବିଧା କରିଦେଉ। ବିକାଶ କିଛି ହେଇନି, ଯାହା ସ୍କୁଲ ହେଇଛି, ଅଙ୍ଗନବାଡ଼ିଟା ହେଇଛି, ଆଉ ସ୍କୁଲ ଆଉ ରାସ୍ତାଘାଟ କିଛି ନାହିଁ, ପାଣି ସୁବିଧା ସେମିତି ନାହିଁ। ଯାହା ଦୁଇଟି ଟେଲ ପଡ଼ିଛି, ଲୋକଙ୍କୁ କୋଳ ନେଇ ପାଣି ପାହାଡ଼ ଉପରେ ହେଇଛି। ସ୍ୱାସ୍ଥ୍ୟର ଅବସ୍ଥା ବହୁତ କଷ୍ଟ, ଯାହା ହେଲା ଆମେ ସେ ସଙ୍ଗେ କରିକି ନେବେ, ବହିକି ନେବେ, ଭାର ନେବେ, ଆଉ ନହେଲେ ତ କୌଣସି ବାଟ ଯାଇ ହେବ ନାହିଁ। ଖାଲି ଏତିକି ନୁହେଁ, ପିଲାଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଅଛି, ଆଉ ଶିକ୍ଷକ ବି ନିଯୁକ୍ତି ହୋଇଛନ୍ତି। ହେଲେ ପାହାଡ଼ିଆ ଜଙ୍ଗଲ ରାସ୍ତା ହୋଇଥିବାରୁ ବନ୍ୟଜନ୍ତୁଙ୍କ ଭୟ ରହିଛି, ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିପାରୁନାହାନ୍ତି। ଏହାସହ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେ ନାହିଁ। ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ହୁଏ, ତାହେଲେ ଗ୍ରାମବାସୀ ତାକୁ ଭାର କରି ବୋଇ ନିଅନ୍ତି। ଏ ସମସ୍ୟା ଦୀର୍ଘ ଦିନ ଧରି ଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ସେପଟେ ଗ୍ରାମବାସୀଙ୍କ ପାଇଁ ଦୁଇଟି ନଳକୂପ ସୁବିଧା କରାଯାଇଛି, କେବଳ ରାସ୍ତାର ଅସୁବିଧା ଅଛି। ଆମେ ସରକାରଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି। ସମସ୍ୟା ବୋଲି ମୁଁ ଶୁଣୁଥିଲି ପାଣି ସମସ୍ୟା, କିନ୍ତୁ ମୁଁ ଯେତେବେଳେ ନିଜେ ସେଠିକି ଗଲି, ଦେଖିଲି ଦୁଇଟା ଟ୍ୟୁବ୍ୱେଲ୍ ଫଙ୍କସନ୍ କରୁଛି, ଲୋକ ପାଣି ସେଠି ପିଉଛନ୍ତି, ମୁଁ ବି ସେଠି ପାଣି ପିଇକି ଆସିଲି। ବର୍ତ୍ତମାନ ପରିସ୍ଥିତି ପାଣି ଠିକ୍ ଅଛି, ରାସ୍ତା ସମସ୍ୟା ଅଛି ମାନେ କେଉଁଠି ଖାଲ ଫାଲ ହେଇଯାଇଛି, ପତ୍ର ଫତ୍ର ଉଠେଇଛି, ଟିକେ ଯାଇ ହେଉଛି, ଚାଲିକି ଯାଇ ହେଉଛି, କିନ୍ତୁ ବଡ଼ ଗାଡ଼ି ଫେଡ଼ି ଯାଇପାରିବନି, ଟିକିଏ ଆଉ ଟିକିଏ କାମ କଲେ ଯାଇ ହେବ ଠିକ୍ ଭାବରେ। ଆମେ ପ୍ରସ୍ତାବ ତ ଅଲରେଡ଼ି ଯାଇଛି, ତାପରେ ଆମେ ଟିକେ ଫଲୋଅପ୍ କରିକି ତାକୁ ଇଏ କରିବୁ, ଯେତେବେଳେ ଜଙ୍ଗଲ ବିଭାଗରେ ଯାଉଛୁ ପରମିଶନ ଆଣିକି ଯାହା କାମ କରିବୁ। ରାଜ୍ୟର ଇଏ ହେଉଛି ଦ୍ୱିତୀୟ ନଗଡ଼ାର ଚିତ୍ର। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଏଇ ଯେଉଁ ପିଣ୍ଡାବସା ଗ୍ରାମ ରହିଛି, ଏଇ ଗ୍ରାମରେ ପାଖାପାଖି 50ରୁ ଅଧିକ ଆଦିବାସୀ ପରିବାରମାନେ ଜୀବନଯାପନ କରୁଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାରଙ୍କର ଯୋଜନା ସତେକି ଅପହଞ୍ଚ ଏବଂ ବାଟ ଭୁଲିଛି ବିକାଶର ଚିତ୍ର, ଯାହାକୁ ନେଇ ଆଦିବାସୀ ପରିବାରମାନେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲା ପରେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଇପାରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରୀ ସୁବିଧା ସୁଯୋଗ ଏମାନଙ୍କୁ କେବେ ମିଳିପାରୁଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।